सत्यवाणी ଭବିଷ୍ୟତ ଅନିଶ୍ଚିତ କିନ୍ତୁ ଶେଷ ସୀମା ସର୍ବଦା ନିକଟରେ। ଯନ୍ତ୍ରଣାର ଭିତରେ ହିଁ ନିଜ ସାମର୍ଥ୍ୟକୁ ଅନୁଭବ କରିପାରିବ। ମାଧ୍ୟମକୁ ନିୟନ୍ତ୍ରଣ କରିପାରୁଥିବା ବ୍ୟକ୍ତି ମନକୁ ମଧ୍ୟ ନିୟନ୍ତ୍ରଣ କରିପାରେ। ବାସ୍ତବ ଓ ବର୍ତ୍ତମାନ ଅପେକ୍ଷା ନର୍କ କ'ଣ ଅଧିକ ଭୟାବହ ହୋଇପାରେ? ଲୋକମାନେ ଅପରିଚିତ ଅଟନ୍ତି ଯେତେବେଳେ ତୁମେ ଅଚିହ୍ନା ହୁଅ। ଯେଉଁ କାର୍ଯ୍ୟକୁ ଭୟ କର ସର୍ବଦା ତାହା କରିବାକୁ ଚେଷ୍ଟା କର। ଜୀବନର ଦୈର୍ଘ୍ୟ ନୁହେଁ, ଗଭୀରତା ଦେଖିବାକୁ ଚେଷ୍ଟା କର। ପ୍ରକୃତିର ଗତିକୁ ଗ୍ରହଣ କର, ତାର ରହସ୍ୟ ହୋଇଛି ଧୈର୍ଯ୍ୟ। ସର୍ବଦା ସତ୍ୟପ୍ରିୟ, ଦୟାଶୀଳ ଓ ସାଦାସିଧା ହୁଅ। ଜଣେ ମହାନ ପୁରୁଷ ସବୁବେଳେ ଛୋଟ ହେବାକୁ ଚେଷ୍ଟା କରେ।